ନାଇଁ ନାଇଁ କାଲି କାଲି କହିକି ଦିନ ସରିଯିବ। ଆଉ କାଲି ଦିନଟା ହିଁ ଠିକ୍ ଅଛି ବାହାଘର ପାଇଁ କିଣାକିଣି କରିବାକୁ। ଦେଖ ସେ କେତେ ବଡ଼ ଘରର ଝିଅ। ଆରେ ତୁମେ କୋଉଠି ଆଉ ସେ କୋଉଠି? ଆରେ ମା ମୁଣ୍ଡ ଖେଳାଉ, ଏଇସବୁ ସାମାନ ନା ଘୁରି ଫେରିକି ଆମ ଘରକୁ ହିଁ ତ ଆସିବ। ଆଉ ବୋହୂକୁ ଯେତେ ଅଧିକରୁ ଅଧିକ ସଜେଇବୁ ତୋ ପାଇଁ ଆଉ ମୋ ପାଇଁ, ବୁଝିପାରିଲୁ ନା? ନାଇଁ ମା ମୁଁ କାଲି ଯାଇପାରିବିନି। କାଲି ମୋର ସାଙ୍ଗର ଜନ୍ମଦିନ। ଆସିଗଲ ମା? ଆଜି ତ ବହୁତ ଡେରି କରିଦେଲୁ। କଣ କରିବି, ସେଠି ଯେତେବେଳେ ବସିଲାଠୁ ସବୁ କିଛି ମିଳିଯାଉଥିଲା ତ ସେଠୁ ଆସିବାକୁ ମନ ହିଁ କରୁନଥିଲା। ପାଣି ଆଣିଦେବି ନା ମା? ନାଇଁ, ଚା ପିଇକି ମୁଁ ବାହାରିଛି ସେଇଠୁ। ଆସିଗଲ ମା, ଖାଇବା ବାଢ଼ିଦେବି? ନାଇଁ ମୁଁ ସେଠି ଜଳଖିଆରେ ବରା ଆଉ ପକୁଡ଼ି ବହୁତ ଖାଇ ଦେଇଛି। ଭୋକ ନାହିଁ ମୋତେ, ବାସ୍ ଗୋଟେ ଗ୍ଲାସ୍ କ୍ଷୀର ଆଣିଦେ। ମା ମୁଁ ଭାବୁଛି କାଲି ସକାଳ ପାଇଁ ଛୋଲା ବତୁରେଇ ଦେବି। ବହୁତ ଦିନ ହେଲା ଚଣା ମସଲା ବନେଇ ନାହିଁ। ଠିକ୍ ଅଛି ଭିଜେଇ ଦେ। ମୋତେ ବି ବହୁତ ଦିନରୁ ଚଣା ମସଲା ଖାଇବାକୁ ବହୁତ ଇଚ୍ଛା ହେଉଥିଲା। କଣ ମା ଚଣା ମସଲା ହଉଛୁ? ନାଇଁ ଭାଉଜ, କାଲି ସକାଳେ ତୁମେ ପାଳଙ୍ଗ ପନିର ବନେଇଦେବ। କିଛି ତ ଭିଟାମିନ୍ ଜିନିଷ ଖାଅ। ଆଉ କଣ ମା ତମେ ଅଧିକ ତେଲ ମସଲା ଖାଇବା ପାଇଁ ଚାହୁଁଛ? ତମେ ଜାଣିଛ ଅଧିକ ତେଲ ମସଲା ଆମ ଦେହ ପାଇଁ କେତେ କ୍ଷତିକାରକ? ଠିକ୍ ଅଛି ରେଣୁ, ତୁ କାଲି ସକାଳେ ପାଳଙ୍ଗ ପନିର ହିଁ ବନେଇଦେବୁ। ଠିକ୍ ଅଛି ମା। ଆଉ ହଁ ଚିନୁ, କାଲି ବଜାର ଯିବାର ଅଛି। ଆଉ ତୋର ଭାବି ଭାଉଜ ପାଇଁ ଲୁଗାପଟା କିଣିବାର ଅଛି ନା ନାଇଁ? ତୁ ଗୋଟେ କାମ କରିବୁ, କାଲି ସକାଳେ ଜଲ୍ଦି ଗାଧେଇ ପାଧେଇ ରେଡ଼ି ହେଇଯିବୁ। ନହେଲେ ତୋର ତ ଗାଧେଇବା ପାଇଁ ହିଁ 12ଟା ବାଜିଯାଏ। ଆଉ ଜଲ୍ଦି ବାହାରିବୁ, ନହେଲେ ସେପଟେ ଡେରି ହେଇଯିବ। ମା ମୁଁ ବି ତୁମ ସହ ବଜାର ଯିବି। ଏମିତିରେ ବି ମୁଁ ବହୁତ ଦିନ ହେଲା ବଜାର ଯାଇନି। ଆଉ ସାନ ଯାଆ ପାଇଁ କିଛି କିଣାକିଣି କରିବାର ଅଧିକାର ମୋର ବି ତ ଅଛି ନା। ଆରେ ତୁ ବି ବଜାର ଯିବୁ ଯଦି ଘର କିଏ ଦେଖିବ? ତୁ ଗୋଟେ କାମ କର, ତୁ ଘର ଜଗିଥା, ମୁଁ ଆଉ ଚିନୁ ବଜାର ଯିବୁ। କାଲି? ନାଇଁ ମା ମୁଁ କାଲି ଯାଇପାରିବିନି। କାଲି ମୋର ସାଙ୍ଗର ଜନ୍ମଦିନ। ସେ ମୋତେ ସ୍ପେଶାଲ ଇନଭାଇଟ୍ କରିକି କହିଛି ଠିକ୍ 11ଟା ବେଳକୁ ଆସିବାକୁ। ଆଉ ମୁଁ ତ ବହୁତ ହଇରାଣ ହେଇଯିବି। ତମେ ଗୋଟେ କାମ କର, ଭାଉଜଙ୍କୁ ହିଁ ସାଙ୍ଗରେ ନେଇଯାଅ। ଆରେ ତୋ ସାଙ୍ଗର ଜନ୍ମଦିନରେ ଯିବାଟା ଅଧିକ ଜରୁରୀ ନା ତୋ ଭାଉଜର ଲୁଗା କିଣିବା ପାଇଁ ଯିବାଟା ଅଧିକ ଜରୁରୀ? ମା ମୁଁ ଜାଣିଛି ମୋ ପାଇଁ ଦୁଇଟା ସାରା ଜରୁରୀ। ହେଲେ ତମେ ଗୋଟେ କାମ କର, ଏଇ ଜିନିଷ କିଣାକିଣି କାଲି ନାହିଁ ପହରଦିନ ରଖ। ନାଇଁ ନାଇଁ କାଲି କାଲି କହିକି ଦିନ ସରିଯିବ। ଆଉ କାଲି ଦିନଟା ହିଁ ଠିକ୍ ଅଛି ବାହାଘର ପାଇଁ କିଣାକିଣି କରିବାକୁ। ଆଉ ତୋତେ ଜଣାଅଛି ବାହାଘରେ କେତେ କ'ଣ କରିବାକୁ ପଡ଼େ? ଆଉ ତୁ ଯା, ତୋ ସାଙ୍ଗର ଜନ୍ମଦିନ, ମୁଁ ତ ଭାଉଜକୁ ହେଲେ ସାଙ୍ଗରେ ନେଇକି ଯିବି। ତ ଠିକ୍ ଅଛି, ତମେ ଭାଉଜକୁ ହିଁ ନେଇକି ଯାଅ, ମୁଁ ତ ଯାଇପାରିବିନି ତମ ସହ। କେମିତି ଥିଲା ତୋ ସାଙ୍ଗର ଜନ୍ମଦିନ? ବହୁତ ବଢ଼ିଆ ମା। ଛାଡ଼ ସେ କଥା, ଦେଖାଅ ନା କ'ଣ କ'ଣ ତମେ ଆଣିଛ। ରେଣୁ, ଆମେ ବଜାରରୁ ଯେଉଁ ଲୁଗାପଟା ଆଣିଥିଲୁ ତାକୁ ନେଇକି ଆସ, ଚିନୁ ଦେଖିବ। ଜାଣିଛ ନା ଚିନୁ, ସବୁ ଶାଢ଼ୀ ମୁଁ ହିଁ ପସନ୍ଦ କରିଛି। ୱାଓ ଭାଉଜ, ଦେଖିଲି ମୁଁ ତମ ପସନ୍ଦ। ମୁଁ ତ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି। ଦେଖିଲ ଚିନୁ, ଭଲ ଅଛି ନା ସବୁ ଶାଢ଼ୀ? ଏଇଗୁଡ଼ା ଆଳୁ ଶାଢ଼ୀ। ଏଇ ଶାଢ଼ୀ ତମେ ପସନ୍ଦ କରିଛ? ଏତେ ପୁରୁଣା କାଳିଆ ଶାଢ଼ୀ କିଏ ପିନ୍ଧୁଛି ଆଜିକାଲି ଏଇ ଶାଢ଼ୀ? କ'ଣ ହେଲା ଚିନୁ ସେଇଠୁ? ମୁଁ ବି ତ ପିନ୍ଧୁଛି ନା। ତମେ ହିଁ ପିନ୍ଧିବ, ତମ ଛଡ଼ା ଆଉ କେହି ପିନ୍ଧିବେନି। ଆଉ ମା ତୁମେ ବି ତ ତା ସହ ଥିଲ, ତମର କ'ଣ ବୁଦ୍ଧିଭ୍ରଷ୍ଟ ହେଇଯାଇଥିଲା? ଟିକେ ତ ଭାବିଥାନ୍ତ। ଏତେ ବଡ଼ ଘରର ଝିଅ ସିଏ, ମଡ଼ର୍ଣ୍ଣ ଝିଅ, ତାକୁ ଯଦି ଆମେ ଏମିତି ଲୁଗାପଟା ଦେବା ଆମର ନାକ କଟିଯିବନି? ତ ଏବେ କ'ଣ କରିବା? କାଲି ମୁଁ ଯିବି ତୋ ସହ, ଏ ସବୁ ଲୁଗାପଟା ନେଇକି ଆମେ ବଦଳେଇ ଆଣିବା। ଆଉ ଏ କ'ଣ ଏତେ କମ୍ ଲୁଗା? ଚିନୁ, ମୋ ବାହାଘରରେ ବି ତ ଏତିକି ହିଁ ଶାଢ଼ୀ ଆସିଥିଲା। ସେତେବେଳର କଥା ଅଲଗା ଥିଲା, ଆଉ ଏବେକାର କଥା ଅଲଗା। ଏବେକାର କଥା ଅଲଗା କେମିତି? ସେ ବି ତ ମୋ ଭଳିଆ ବୋହୂ ହେଇକି ଏ ଘରକୁ ଆସିଛି ନା।
ଭାଉଜ ତୁମେ ନିଜେ ନିଜକୁ ଦେଖ ଆଉ ତାକୁ ଦେଖ, ସେ କେତେ ବଡ଼ ଘରର ଝିଅ। ଆରେ ତୁମେ କୋଉଠି ଆଉ ସେ କୋଉଠି? ସେ ବାହାଘରରେ ଏତେ ଟଙ୍କା ଖର୍ଚ୍ଚ କରିବେ, ଆଉ ଆମର ବି ତ କର୍ତ୍ତବ୍ୟ ଅଛି ନା ବାହାଘରକୁ ଆମେ କେମିତି ଭଲସେ କରିବା। ଆଉ ଭାଉଜ ଜରୁରୀ ତ ନାହିଁ ନା, ତମକୁ ଯେତିକି ଶାଢ଼ୀ ଦେଇଛୁ ସାନ ଭାଉଜକୁ ବି ସେତିକି ହିଁ ଶାଢ଼ୀ ଦେବୁ ବୋଲି। ଆରେ ମା ମୁଣ୍ଡ ଖେଳାଉ, ଏଇସବୁ ସାମାନ ନା ଘୁରି ଫେରିକି ଆମ ଘରକୁ ହିଁ ତ ଆସିବ। ଆଉ ବୋହୂକୁ ଯେତେ ଅଧିକରୁ ଅଧିକ ସଜେଇବୁ ତୋ ପାଇଁ ଆଉ ମୋ ପାଇଁ, ବୁଝିପାରିଲୁ ନା? ହଁ ବୁଝିଲି। କାଲି ଗୋଟେ କାମ କରିବା, ତୁ ଆଉ ମୁଁ ସବୁ ଲୁଗାପଟା ନେଇକି ଫେରେଇଦେବା, ଆଉ ୟାଠୁ ଆହୁରି ଭଲ ଲୁଗାପଟା ନେଇକି ଆସିବା। ମା ତାହେଲେ ମୁଁ ବି ଯିବି ତମ ସହ। କିଛି ଦରକାର ନାହିଁ ତୋର ସେଠି ଯିବାର, ମୁଁ ଦେଖି ସାରିଲି ତୋ ପସନ୍ଦ। ତୁ ଘରେ ହିଁ ରହ ଆଉ ରୋଷେଇ ଶାଳ ସମ୍ଭାଳୁ, ସେଇଟା ହିଁ ତୋର କାମ। ଠିକ୍ କହିଲ ମା, ମୋ ଜାଗା ତ କେବଳ ରୋଷେଇ ଘରେ ହିଁ। ସମସ୍ତଙ୍କର ସବୁ କଥା ଶୁଣିବି ଆଉ ସବୁ କିଛି ସହିଯାଇ ଚୁପଚାପ ରହିବି। ଗୋଟେ ବୋହୂ ତା ଶାଶୁଘର ପାଇଁ ଯେତେ ଭଲ କାମ କଲେ ବି ତାକୁ ତା ଶାଶୁଘରର କାହାର ବି ହୃଦୟରେ ଜାଗା ମିଳେନି, କି ତାକୁ ତାଙ୍କ ପରିବାରର ଜଣେ ସଦସ୍ୟା ବୋଲି ବି ଭାବନ୍ତିନି। ଗୋଟେ ଝିଅ ପର ହେଲା ପରେ ବି ସେ ସବୁବେଳେ ଆପଣାର ହେଇକି ହିଁ ରୁହେ, ଆଉ ଗୋଟେ ବୋହୂ ନିଜର ହେଲେ ମଧ୍ୟ ତାକୁ ସବୁବେଳେ ପର ବୋଲି ଭାବନ୍ତି। କେହି ଜଣେ ସତ କଥା କହିଥିଲେ, ଝିଅ ସବୁବେଳେ ଆପଣାର ହିଁ ହେଇକି ରହେ, ଆଉ ଗୋଟେ ବୋହୂ ସବୁବେଳେ ପରକୁ ପର ହିଁ ରହିଯାଏ। ହାଇ ଫ୍ରେଣ୍ଡସ୍, ଏଇଟା ସବୁ ଘରର ତ କାହାଣୀ ନୁହଁ, ହେଲେ କିଛି ଘରର କାହାଣୀ ନିଶ୍ଚିନ୍ତ ହୋଇଥାଏ। ଗୋଟେ ପରିବାରରେ ଗୋଟେ ଝିଅକୁ ସ୍ନେହ ଶ୍ରଦ୍ଧା ଭଲ ପାଇବା, ତାର ପସନ୍ଦ ନାପସନ୍ଦ ସବୁ କିଛିରେ ତାକୁ ତାର ସ୍ୱାଧୀନତା ଦିଆଯାଏ, କିନ୍ତୁ ସେଇ ଘରେ ଅନ୍ୟପଟେ ଗୋଟେ ବୋହୂକୁ ତାର ସବୁ କଥାରେ ଅଣଦେଖା କରାଯାଏ। ଏମିତିକି ତାକୁ ସେ ଘରର ସଦସ୍ୟା ବୋଲି ବି ମାନାଯାଏ ନାହିଁ। ମୁଁ କହୁନି ଗୋଟେ ବୋହୂକୁ ଝିଅଠୁ ବି ଅଧିକ ଭଲ ପାଅ, ବାସ୍ ତାକୁ ସେ ଘରର ଜଣେ ସଦସ୍ୟା ବୋଲି ତ ମାନା ଯାଇପାରିବ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କମେଣ୍ଟ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।